ଘାଟିରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଜଣ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଏକ ପଥରରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଯାଇଛନ୍ତି। ଗଜପତି ଜିଲ୍ଲା ଗୁମା ବ୍ଲକ ସେରେଙ୍ଗ ଥାନା ଗୁମାଫାଣ୍ଡି ଅନ୍ତର୍ଗତ ଆବାସୀ ଗ୍ରାମ ନିକଟ ଘାଟିରେ ଘଟିଛି ଏଭଳି ଘଟଣା। ମୃତ ଯୁବକ ଜଣକ ହେଲେ ଗୋଷାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଭୁସୁକୁଡ଼ି ଗ୍ରାମର କେ ଆକାଶ ଏବଂ ଗୁରୁତର ହୋଇଥିବା ଯୁବକ ହେଉଛନ୍ତି ସେଲି ବିଜୟ କୁମାର। ସେଲି ବିଜୟ କୁମାରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆନ୍ଧ୍ରର ଶ୍ରୀକାକୁଲମ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଉଭୟ କୌଣସି ଏକ କାମରେ ବାଇକ୍ ଯୋଗେ ଗୁମା ଯାଇ ଘରକୁ ଫେରୁଥିଲେ, ହେଲେ ବାଟରେ ଆବାସୀ ଗ୍ରାମ ନିକଟସ୍ଥ ଘାଟି ଉପରେ ଦୁର୍ଘଟଣାର ଶିକାର ହୋଇଥିଲେ। ବାଇକ୍ଟି ଦ୍ରୁତ ଗତିରେ ଆସି ପାହାଡ଼ କଡ଼ର ଏକ ପଥରକୁ ପିଟି ହୋଇଥିଲା। ଏହାପରେ କେ ଆକାଶଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ସେଲି ବିଜୟ କୁମାର ଗୁରୁତର ହୋଇଯାଇଥିଲେ। ଗଜପତି ଗୁମାରୁ ନରସିଂହ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।